ସେ ଗୋଟେ ପାଖେ ଗଣତନ୍ତ୍ର ଆଉ ଗୋଟେ ଗଣଦେବତା ଜଗନ୍ନାଥ, ଗୋଟେ ଭକ୍ତି ଆଉ ଗୋଟେ ପାଖେ ପ୍ରଗତିର ଦ୍ୱାର ଖୋଲିଲା। କେବଳ ଯୋଜନାକୁ ଲକ୍ଷ୍ୟ ଯୋଜନା କରୁଥିବ, କାନକୁ ଶୁଭୁଥିବ, କାମକୁ ଆସୁନଥିବ, ସେଭଳି ଯୋଜନା କଲେ କିଛି ଲାଭ ନାହିଁ। ସେ ଦେଖାଇଦେଲେ ଆମେ ଯେଉଁଦିନ ଆସିବୁ କ୍ଷମତାକୁ ସେଇ କାମ କରିବୁ, ଏଇଟା ଠିକ୍ ନୁହଁ। କି ନବୀନ ବାବୁ ଭାବୁଛି ସେ ବିରୋଧୀ ଦଳର ଭୂମିକା ନେବେଇଲେ ବି ଭଲ କାମରେ ସମର୍ଥନ ଦେବେ, ଖରାପ କାମରେ ବିରୋଧ କରିବେ। ନୂଆ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ମୁଖ୍ୟମନ୍ତ୍ରୀ ହେଲେ, ବିଜେପିର ଯେଉଁ ସଂକଳ୍ପ ପତ୍ର ଉପରେ ସେ ମୋହର ମାରିଲେ, ତାଙ୍କ ସଂକଳ୍ପ ପତ୍ରରେ ଯାହା ଉଲ୍ଲେଖ ଥିଲା, ଆମେ ଆସିଲେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବୁ, ଗୋଟେ ପାଖେ ଗଣମାଧ୍ୟମ ପାଇଁ ଲୋକସଭା ଭବନ ମୁକ୍ତ ହେବ ଏବଂ ଗଣଦେବତା ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବ, ସେ ଗୋଟେ ପାଖେ ଗଣତନ୍ତ୍ର ଆଉ ଗୋଟେ ଗଣଦେବତା ଜଗନ୍ନାଥ, ଗୋଟେ ଭକ୍ତି ଆଉ ଗୋଟେ ପାଖେ ପ୍ରଗତିର ଦ୍ୱାର ଖୋଲିଲା। ଆଉ ଦ୍ୱିତୀୟ କଥା, ମହିଳାମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ମିଶନ ଶକ୍ତି କେବଳ ବିଜେଡ଼ିର ଶକ୍ତି ବୃଦ୍ଧି ପାଇଁ ନୁହଁ, ମିଶନ ଶକ୍ତିର ଯେଉଁ ଆତ୍ମନିଯୁକ୍ତି, ଆତ୍ମନିର୍ଭରଶୀଳତା ଏବଂ ମହିଳାମାନଙ୍କୁ 50,000 ଟଙ୍କା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କହିଲେ 100 ଦିନ ଭିତରେ କାର୍ଯ୍ୟକାରୀ ହେବ, ଯାହା ଯାହା କହିଥିଲେ ଏବଂ ଚାଷୀମାନଙ୍କ କଥା କହିଥିଲେ ଯେଉଁ 3100 ଧାନ କ୍ୱିଣ୍ଟାଲ, ସେଥିପାଇଁ ସେ ଚିନ୍ତା କଲେ 100 ଦିନ ଭିତରେ କାର୍ଯ୍ୟକାରୀ ହେବ। ତେଣୁ ଯଦି ପ୍ରତିଶ୍ରୁତିବଦ୍ଧତା କାର୍ଯ୍ୟକାରୀ ଉଚ୍ଚାରଣ ଆଚରଣ ଏକ ହୁଏ, ତାହେଲେ ଜାଣିବେ ସରକାର ହେଉଛି ଲୋକ ସରକାର। ତେଣୁକରି ଯେଉଁଠି ଦେଖେ, ମୁଁ ଧରିଲି ବିଜେଡ଼ିର ବର୍ତ୍ତମାନ ଲୋକ ସରକାର ସବୁଠି ଏକ ଖୁସିର ମହଲ, ଯେ ଯାହା କୁହନ୍ତି ତାହା କରନ୍ତି। କେବଳ ଯୋଜନାକୁ ଲକ୍ଷ୍ୟ ଯୋଜନା କରୁଥିବ, କାନକୁ ଶୁଭୁଥିବ, କାମକୁ ଆସୁନଥିବ, ସେଭଳି ଯୋଜନା କଲେ କିଛି ଲାଭ ନାହିଁ। ତେଣୁକରି ମୁଁ ଭାବୁଛି ଇଏ ସରକାର ନା, ଯଦି ଏଇ ଗୋଟିଏ କଥା ହେଉଛି ସେ ଦେଖାଇଦେଲେ ଆମେ ଯେଉଁଦିନ ଆସିବୁ କ୍ଷମତାକୁ ସେଇ କାମ କରିବୁ, ତାପରେ ଆହୁରି ଅନେକ ପ୍ରଗତି କଥା ଅଛି। ତେଣୁ ଆସ୍ତେ ଆସ୍ତେ ସେମାନେ ନିଶ୍ଚିତ ଭାବରେ ଅଭିଜ୍ଞ ଭାବରେ କାମ କରୁଛନ୍ତି, ଅଭିଜ୍ଞ ଲୋକ ବି ଅଛନ୍ତି ତା ଭିତରେ, କିଛି ଅସୁବିଧା ନାହିଁ। ଏବଂ ଭାବୁଛି ଲୋକଙ୍କର ପରାମର୍ଶ ନେବେ, କେଉଁଠି କ'ଣ ଆବଶ୍ୟକତା ହେବ, ସେ ଅନୁଯାୟୀ ସରକାର ଚାଲିବ। ବିଜୟବାବୁ ଥିଲେ, ବିଜୟବାବୁ ମଧ୍ୟ ସରକାର କରିଥିଲେ, କଂଗ୍ରେସ ଆସିଲା, ତେଣୁ କିଏ କେତେବେଳେ କ'ଣ କରିବ ସେଟା ବଡ଼ କଥା। ବଡ଼ କଥା ହେଉଛି ତୁମ ମାନସିକତା ଉପରେ ନିର୍ଭର କରେ। ଆଜି ନବୀନ ବାବୁ ପ୍ରଗତି କରିନାହାନ୍ତି ଆମେ ଅସ୍ୱୀକାର କରିପାରିବାନି, କିନ୍ତୁ ପ୍ରଗତି କରିଲେ ବି ସେ ଯେଉଁ କୋଠରୀ ଭିତରେ ରହିଲେ, ଏକ ଅମଲତାନ୍ତ୍ରିକ ଶାସନ ଭିତରେ ଲୋକ ତାଙ୍କୁ ଦେଖିପାରିଲେନି, ଅମଲାମାନଙ୍କୁ ଦେଖିଲେ, ଜନପ୍ରତିନିଧିମାନେ କ୍ଷମତାଚ୍ୟୁତ ହୋଇକି ରହିଲେ, ରାଜନୈତିକ ମୂଲ୍ୟାୟନରେ ଅବକ୍ଷୟ ଘଟିଲା, ସେଇ ଦୃଷ୍ଟିରୁ ଲୋକ ତାଙ୍କ ବିରୁଦ୍ଧରେ ଦେଲେ। ବିଜେପି ଯେଉଁ କହୁଥିଲା ତାଙ୍କୁ ବନ୍ଧକ ରଖାଯାଇଛି ବୋଲି, ତାଙ୍କୁ ମୁକ୍ତ କରାଯାଉ ଯାହା କହିଥିଲା, ଏବେ ସେ କ୍ଷମତାରୁ ମୁକ୍ତି ହୋଇଗଲା ପରେ ମୁଁ ଦେଖିଲି ତାଙ୍କ ସ୍ୱାଭାବିକ ଢଙ୍ଗରେ ଯାଉଛନ୍ତି ଆସୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ନେଇକି ପ୍ରଶ୍ନ କରିବେ ନାହିଁ ଏବଂ ସବୁ ଲୋକଙ୍କ ସହିତ ମାନସିକତା ଆଜି ମିଶୁଛନ୍ତି। ତେଣୁ ଭାବୁଛି ଯେ ତାଙ୍କୁ ବୋଧେ ଗୋଟେ ଅନଫିଟ୍ କି ରଖାହେଉଥିଲା, ତାଙ୍କୁ ଦର୍ଶାଯାଉଥିଲା ସେ ଅସୁସ୍ଥ, ଆମେ ତାଙ୍କ ସୁସ୍ଥ ଦାୟିତ୍ୱ ରହିଛି, ଯେଉଁ ବାର୍ତ୍ତା ଦିଆଯାଉଥିଲା ସେ ବାର୍ତ୍ତା ଭୁଲ ପ୍ରମାଣିତ ହୋଇଛି ଏବଂ ସେ ମାନସିକ ସୁସ୍ଥତା ଭିତରେ ଏବେ ସମସ୍ତଙ୍କ କଥା ଶୁଣୁଛନ୍ତି, ତାଙ୍କ ଦଳର କର୍ମୀଠାରୁ ନେତା ଯାଏଁ ମିଶୁଛନ୍ତି। ଏହି ଭୂମିକା ଯଦି ରହେ ନବୀନ ବାବୁ ତାଙ୍କ ଲୋକପ୍ରିୟତା ପୂର୍ବବତ ବଜାୟ ରଖିବେ। ନିର୍ବାଚନ ବେଳେ ଆରୋପ ପ୍ରତ୍ୟାରୋପ ରହିଥିଲା, ପ୍ରତିଦ୍ୱନ୍ଦ୍ୱିତା ବେଳେ ସେଗୁଡ଼ାକ ହୁଏ, କିନ୍ତୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏଙ୍କୁ ମୂଳରୁ ଗୋଟା ନୈତିକ ସମର୍ଥନ ନବୀନଙ୍କ ରହିଥିଲା, ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥିବା ସମୟରୁ ଏବଂ ମଧ୍ୟ 2019ରୁ 2024 ଭିତରେ ଯେତେ ଜାତୀୟ ପ୍ରସଙ୍ଗରେ ବିଜେପି ସରକାର ଅଡ଼ୁଆରେ ପଡ଼ିଛି, ନୈତିକ ସମର୍ଥନ ଦେଇଛନ୍ତି, ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ତେଣୁକରି ଯାହା ହଉ ସେ ସମର୍ଥନକୁ ମନେ ପକାଇ ତାଙ୍କୁ ଯେଉଁ ସ୍ୱାଭାବିକ ଭଙ୍ଗରେ ସ୍ୱାଗତ କରାଗଲା, ଯେଉଁ ସମ୍ମାନ ପ୍ରଦର୍ଶନ କରାଗଲା, ଏହା ଗୋଟେ ନୂଆ ବାର୍ତ୍ତା ଗଲା ଯେ ବିରୋଧୀ ହେଲେ ବି ଗଠନମୂଳକ କାମରେ ସମସ୍ତେ ଏକାଠି ରହିବା ଦରକାର, ସରକାରଙ୍କ ତ୍ରୁଟି ରହିଲେ ତାକୁ ବିରୋଧ କରାଯାଉ, କିନ୍ତୁ ଯେ କେବଳ ବିରୋଧ କରିବା ପାଇଁ କେବଳ ଯେ ଆଭିମୁଖ୍ୟ ରଖି ଭଲ କାମକୁ ବି ଭୁଲ ବୋଲି କହିବା, ସେଇଟା ଠିକ୍ ନୁହଁ। କି ନବୀନ ବାବୁ ଭାବୁଛି ସେ ବିରୋଧୀ ଦଳର ଭୂମିକା ନେବେଇଲେ ବି ଭଲ କାମରେ ସମର୍ଥନ ଦେବେ, ଖରାପ କାମରେ ବିରୋଧ କରିବେ।